କାଳିଆ ଯୋଜନାରେ ଆପଣଙ୍କର ନାଁ ଅଛି ନା ନାହିଁ କେମିତି ଜାଣିବେ? ରାଜ୍ୟ ସରକାରଙ୍କର ନୂଆ ଯୋଜନା କାଳିଆ। ତାହେଲେ ଆସନ୍ତୁ ଆମେ ଜାଣିବା। ପ୍ରଥମେ ଗୁଗୁଲ ଖୋଲନ୍ତୁ। ଗୁଗୁଲରେ www.kalia.co.in ଟାଇପ୍ କରନ୍ତୁ ଏବଂ ୱେବସାଇଟ୍ ଖୋଲିବ। ତାପରେ ବର୍ତ୍ତମାନ ୱେବସାଇଟ୍ ଆସିଗଲା। ଏଥିରେ ବିଭିନ୍ନ କାଳିଆର ବିଭିନ୍ନ ଯୋଜନା ସମ୍ପର୍କରେ ଦିଆଯାଇଛି, ପଢ଼ିପାରିବେ ଡିଟେଲ୍। କିନ୍ତୁ ଡାହାଣ ପଟ ଉପର କର୍ଣ୍ଣରରେ ଯେଉଁ ଧଳା ତିନିଟା ଗାର ଅଛି ସେଠି ଟଚ୍ କରନ୍ତୁ। ତାପରେ ହିତାଧିକାରୀକୁ ଟଚ୍ କରନ୍ତୁ। ସେଠି ଟଚ୍ କରିବା ପରେ ବର୍ତ୍ତମାନ ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଯେହେତୁ ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତେଣୁ ମୁଁ ଖୋର୍ଦ୍ଧା ମାରିଲି। ତାପରେ ତଳେ ବ୍ଲକ୍ ଅଛି, ବ୍ଲକ୍କୁ ଟଚ୍ କରନ୍ତୁ। ଯେହେତୁ ମୋର ଖୋର୍ଦ୍ଧା ବ୍ଲକ୍, ତେଣୁ ମୁଁ ଖୋର୍ଦ୍ଧାକୁ ଟଚ୍ କଲି। ତାପରେ ଭ୍ୟୁ ମାରନ୍ତୁ। ଭ୍ୟୁକୁ ଟଚ୍ କରିସାରିଲା ପରେ ଏଇଭଳିଆ ଲିଷ୍ଟ ଆସିଯିବ। এই লিষ্টରେ 4ଟି କଲମ ଅଛି। ସିରିଏଲ୍ ନମ୍ବର, ଗ୍ରାମ ପଞ୍ଚାୟତ, 2ଟା PDF ଫାଇଲ୍। ପ୍ରଥମଟା ହେଉଛି କ୍ଷୁଦ୍ର ନାମମାତ୍ର ଚାଷୀ ଆଉ ଦ୍ୱିତୀୟଟା ହେଉଛି ଭୂମିହୀନ ଚାଷୀ। ଯେହେତୁ ମୋର କ୍ଷୁଦ୍ର ଚାଷୀ ଦରକାର, ତେଣୁ ମୋ ପଞ୍ଚାୟତର ଯେହେତୁ ଗୋଳବାଇ ଶାସନ କ୍ଷୁଦ୍ର ନାମମାତ୍ର ଚାଷୀକୁ ଟଚ୍ କଲି। ତାପରେ ଏଇଟା କ୍ୟାପ୍ଚା ଆସିବ। ଏ କ୍ୟାପ୍ଚାକୁ ଦେଖିକି ଆପଣ ଏଠି ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଏଠି କଲା ପରେ ଡାଉନଲୋଡ୍ କରିବେ। ଏଠି ଡାଉନଲୋଡ୍କୁ ମାରିଲା ପରେ ଆପଣଙ୍କର PDF ଫାଇଲ୍ଟା ଡାଉନଲୋଡ଼ିଂ ହେଇଯିବ। ବର୍ତ୍ତମାନ ଏଇଭଳିଆ ଗୋଟେ PDF ଫାଇଲ୍ ଆସିଗଲା। ଏଥିରେ ଆପଣଙ୍କର ସିରିଏଲ୍ ନମ୍ବର, ପଞ୍ଚାୟତ, ଗାଁ ନାଁ ଏବଂ କୃଷକଙ୍କ ନାଁ, ବାପାଙ୍କ ନାଁ ଏବଂ ଲିଙ୍ଗ ରହିଛି। ଏଇଭଳିଆ ଆପଣ ଲିଷ୍ଟଟାକୁ ଖୋଜିପାରିବେ। ନଚେତ୍ ଆପଣ ସର୍ଚ୍ଚ କରିକି ଆପଣ ନାଁ ଅଛି ନା ନାହିଁ ଦେଖିପାରିବେ। ଉପରେ ଗୋଟେ ଅଛି ପୁରା ଫାଷ୍ଟ ପେଜ୍ରେ, ଏଠି ସର୍ଚ୍ଚ ମାରିଦେଲା ପରେ ଆପଣ ନାଁ ପାରିକି ସର୍ଚ୍ଚ କରିପାରିବେ। ଏବଂ ନହେଲେ ତାଙ୍କର ଟୋଲ୍ ଫ୍ରି ନମ୍ବର ଆପଣଙ୍କର ଦେଖାଯାଉଛି। ଏ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିକି ଆପଣ କାଳିଆ ବିଷୟରେ ଜାଣିପାରିବେ।